ଜୟ ଜଗନ୍ନାଥ। ଭାଇମାନେ କହୁଛନ୍ତି ଯେ ସେମାନେ ନବୀନ ସରକାରଙ୍କୁ ଭୋଟ ଦେଉଛନ୍ତି ବୋଲି ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, କାହିଁକି ନା ନବୀନ ସରକାର ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଗୋଟେ କଳକାରଖାନା କରିନାହାନ୍ତି। କିନ୍ତୁ ଭାଇ, କଥାଟା କହିଲେ ବାଧିବ, କିନ୍ତୁ ଏ କଥାଟା ହେଉଛି ଏକଦମ ସତ କଥା। ଯେଉଁ ଭାଇମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛ ନା, ଆପଣମାନେ କେଉଁ ସରକାରୀ ଦାଦନ ଖଟୁନ, ସେଠି ଯାଇ ଗୋଟେ ପ୍ରାଇଭେଟ କମ୍ପାନୀରେ ଦାଦନ ଖଟୁଛ। କିଏ ଇଲେକ୍ଟ୍ରିସିଆନ କାମ କରୁଛି, କିଏ ପ୍ଲମ୍ବର କାମ କରୁଛି, କିଏ ସେଠି ପ୍ଲାଇଉଡରେ କାମ କରୁଛି, ଆଉ କିଏ ସେଠି ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଛି। ଆପଣମାନେ ଯୋଉଠି ଦାଦନ ଖଟୁଛନ୍ତି ନା, ସେ କମ୍ପାନୀଟି ହେଉଛି ଗୋଟେ ପ୍ରାଇଭେଟ କମ୍ପାନୀ। ଆଉ ସେଇ ପ୍ରାଇଭେଟ କମ୍ପାନୀକୁ ସେ ରାଜ୍ୟର କୌଣସି ସରକାରୀ କିମ୍ବା ସେ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ତିଆରି କରିନାହାନ୍ତି। ସେଇ ପ୍ରାଇଭେଟ କମ୍ପାନୀକୁ ସେଇ ରାଜ୍ୟର କୌଣସି ଗୋଟେ ସାଧାରଣ ଲୋକଟି ତିଆରି କରିଛି। ଭାଇମାନେ, ଆମ ଓଡ଼ିଶାରେ ଯଦି ଆମ ଓଡ଼ିଆ ଭାଇମାନେ ମାରୁଆଡ଼ି ଆଉ ଦକ୍ଷିଣ ଭାରତୀୟ ଲୋକମାନଙ୍କ ପରି ଆମ ରାଜ୍ୟରେ ମଧ୍ୟ କିଛି ପ୍ରାଇଭେଟ କମ୍ପାନୀ ଖୋଲିଥାନ୍ତେ, ବୋଧହୁଏ ଆଜି ଆପଣମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇନଥାନ୍ତେ। ଆଉ ଆ ପରେ ବିଲକୁଲ କହିବେନି ଯେ ଆମ ଓଡ଼ିଶାରେ କାମ ନାହିଁ ବୋଲି, କାରଣ ଆମ ଓଡ଼ିଶାରେ ପ୍ରଚୁର ପରିମାଣର କାମ ଅଛି। ଆଉ ଆଜି ବଙ୍ଗାଳୀମାନେ ଆସି ଆମ ଓଡ଼ିଶାରେ ରାଜୁତି କରୁଛନ୍ତି। ଭୁବନେଶ୍ୱର, କଟକ ଭଳି ଜାଗାମାନଙ୍କରେ ତ ବଙ୍ଗାଳୀମାନେ କଣ୍ଟ୍ରାକ୍ଟ ହିସାବରେ କାମ ଆରମ୍ଭ କରିଦେଲେଣି। ଆଉ କିଛି ଭାଇମାନେ ମୋତେ ପୂର୍ବ ଦାଦନ ଭିଡ଼ିଓ ଦେଖିକି କହୁଛନ୍ତି ଯେ